ଆମେ ଏପଟେ ଚା ପିଇକି ଗଲାବେଳେ ଦେଖିଲୁ ଲୋକ ଭିଡ଼ ହୋଇଛନ୍ତି, ଏବଂ ଆମେ ଜାଣିବାକୁ ପାଇଲୁ ଯେ ଏଠି ଲୋକ ଭିଡ଼ ହୋଇଛନ୍ତି, ଏବଂ ଭିତରକୁ ଗଲୁ, ଲୁଗା କିଣିଲୁ। ଲୁଗା କିଣିଲା ବେଳକୁ ଦେଖିଲୁ ଯେ ଦୋକାନ ଖୋଲା ଅଛି, ଗରାକି ବି ଅଛନ୍ତି ଗୋଟେ ଦୁଇ ଜଣ। ଆମେ ମାଗିଲୁ ଜିନିଷ, କିଣିକି ଆଣିଲୁ। ଆମେ ଏଇଠି ବି ଜିନିଷ ଦେଖନ୍ତୁ, ଆମେ ଦେଖିଲୁ ଏଇଠି, ଆଜ୍ଞା ଆପଣ ଦେଖାଉଛୁ, ଆମେ ଏଇ କମ୍ବଲଟା କିଣିଲୁ, ଆଉ ଏଇଠି ଜିନ୍ସ ପ୍ୟାଣ୍ଟ ଆଉ କିଛି ଗଞ୍ଜି, ଏସବୁ ଜିନିଷ କିଣାକିଣି କଲୁ। ଏଇଠୁ କିଣାକିଣି କରିକି ଆସିଲୁ, କିଛି ନାହିଁ। କିନ୍ତୁ ଖବର ପାଇଲୁ ଯେ ସେଇଠି କୁଆଡ଼େ ବରଗଡ଼ର ଡିଷ୍ଟ୍ରିକ୍ଟ ଏସ୍ପି ପଠାଇକି ସେଇଠି ରେଡ଼୍ କରୁଛନ୍ତି, ଗୋଟେ ରାଜ୍ୟ ସରକାରଙ୍କର ଇଙ୍ଗିତରେ କରୁଛନ୍ତି ବୋଲି କହୁଛନ୍ତି। ତ ଏଇଟା ଗୋଟେ ଆକ୍ରୋଶମୂଳକ କରୁଛନ୍ତି। ତ ଆମେ ଏଠି ଚାପ ଗୁଞ୍ଜରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କ ପାଖରେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଭୟଭୀତ ହେଇଯାଅ, ବିଜେପି ଆଡ଼ିକି ଢଳନି। କାରଣ ସେମାନେ କୁଆଡ଼େ ଜାଣିବାକୁ ପାଇଲେ, ଏଠୁ ସ୍ପଷ୍ଟ ଯେ ବିଜୁ ଜନତା ଦଳ ଜାଣିବାକୁ ପାରିଲେଣି ଯେ ତାଙ୍କ ପାଦ ତଳୁ ମାଟି ଖସୁଛି। ତ ସେଥିପାଇଁ ସେମାନେ ଏଠି ରେଡ୍ କରିକି ଗୋଟେ ବିଜେପିର ଯେଉଁମାନେ ସମର୍ଥକମାନେ ଅଛନ୍ତି, ଗୋଟେ ଭୟଭୀତ କରିବାକୁ ଚେଷ୍ଟା କରିବାକୁ ଅପଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ଦୁଇଟା ସାଂସଦରୁ ଆଜି ସରକାର କରୁଛି। ତ ଏଥିରେ ଭାରତୀୟ ଜନତା ପାର୍ଟି ଏସବୁ ଜିନିଷ ନାଲି ଆଖି କେବେ ଦେଖିନି। ଏଠି ଅନେକ କେରଳରେ, ମାନେ ଆପଣଙ୍କର କଲିକତାରେ, ତ୍ରିପୁରାରେ କମ୍ୟୁନିଷ୍ଟରୁ ନେଇକି କେତେ ବଡ଼ ବଡ଼ ମାନେ ନାଲି ଆଖି ଆମେ ଦେଖିକି ଆସୁଛୁ। ଭାରତୀୟ ଜନତା ପାର୍ଟି ଦେଶ ପାଇଁ, ଜାତି ପାଇଁ ଏବଂ ମାଟି ପାଇଁ ସମର୍ପିତ ହୋଇକି କାମ କରୁନି, ସେଥିପାଇଁ ଏସବୁ କଥା କିଛି ମାନେ ରଖେନି। ତ ଇଏ ନାଲି ଆଖି ଅନ୍ୟ କାହାକୁ ଦେଖାଇବା ଦରକାର। ଇଏ ଦୋକାନୀ ଭାଇ ବି କହୁଛନ୍ତି, ଆମେ ଶୁଣିଲୁ ଯେ ଆମେ ଆଜ୍ଞା ଆମେ ସମର୍ଥନ କରୁଛୁ ଭାରତୀୟ ଜନତା ପାର୍ଟିକୁ, ଆମ ପ୍ରତି ଯଦି ସେଥିପାଇଁ ରେଡ୍ କରୁଛ କର, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ରେଡ଼ି ଅଛୁ। କିନ୍ତୁ ଆମେ ଯେତେବେଳେ ଦୋକାନ ଖୋଲା ଦେଖିକି ଆମେ ଯାଇଥିଲୁ, କିଣିକି ଆଣିଲୁ, ଏବଂ ମଉସା ବି ବିଲ୍ କାଟିକି ଆମକୁ ଦେଲେ, ତ ଦୋକାନ ବନ୍ଦ କରିବା। ଯଦି ପୋଲିସ ରେଡ୍ କରୁଛି, ଆଇଟି ବାଲା ରାଜ୍ୟର ଟ୍ୟାକ୍ସ ବିଭାଗ ରେଡ୍ କରୁଛି, ସଟର ବନ୍ଦ କରିବା କଥା, ଡୋର ବନ୍ଦ କରିବା କଥା, ଭିତରେ ଯାହା କରିବା କଥା କରିବା କଥା, ନ କରିକି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ମିଡ଼ିଆକୁ ଡାକିକି, ଲୋକଙ୍କୁ ଡାକିକି ଗୋଟେ ବାର୍ତ୍ତା, ଗୋଟେ ଭୟଭୀତ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେ ଭୟ ଭିତରେ ଲୋକ କେହି ନାହାନ୍ତି, ବରଂ ଲୋକ ଯାଇକି ଆହୁରି କିଣାକିଣି କରୁଛନ୍ତି। ତ ଏଇଠି ଭୟଭୀତ କେହି ନାହାନ୍ତି ଆଜ୍ଞା, ପଦମପୁରବାସୀ ସାହସୀ, ବହୁତ ସାହସୀ ଆଜ୍ଞା। ତ ସେଥିପାଇଁ ଏ ସାହସୀ ଜନତାଙ୍କୁ ନାଲିଆକୁ ଦେଖିବାକୁ ଚେଷ୍ଟା ବିଜୁ ଜନତା ଦଳ କର ନାହିଁ। ଏ ସୁଶାନ୍ତ ସିଂ ଭଳି କିଛି ଲୋକ ବୁଲି ବୁଲି ଚାରିଆଡ଼େ ନାଲିଆକି ଦେଖାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଗଲାଣି। ଯଦି ସୁଶାନ୍ତ ସିଂ କିଛି କରିଥାନ୍ତେ ତାହେଲେ ମନ୍ତ୍ରୀପଦରୁ ଯାଇଥାନ୍ତେ କି, କହୁନା ଆଜ୍ଞା, ମନ୍ତ୍ରୀପଦରୁ ଯାଇଥାନ୍ତେ କି, ମନ୍ତ୍ରୀପଦରୁ ଯାଇନଥାନ୍ତେ। ତ ଏସବୁ ଜିନିଷ କଲେ ତାଙ୍କର ଆହୁରି ବୁମେରାଙ୍ଗ ହେଉଛନ୍ତି। ଯିଏ ଆଣ୍ଟି କ୍ୟାମ୍ପେନିଂ କରେ ସିଏ ଏଠି ଲୋକଙ୍କର ଆଦର ପାତ୍ର ହୁଏନି, ବରଂ ତିରସ୍କାର ପାତ୍ର ହୁଏ। ବିଜୁ ଜନତା ଦଳ ଏଠି ଭୟ ଭିତରେ ଏସବୁ ଜିନିଷ କରୁଛି, ଔଷଧ ବିକଳରେ ତାଟିଆ କାମୁଡ଼ିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ କଥା, ଡର ଭୟରେ ଆପଣ ଭୋଟ ନେବା ଆଳରେ ଏ କେନ୍ଦୁପତ୍ର ମାଆମାନଙ୍କୁ ଏସବୁ ପଇସା ପଠାଇବା, ଏଠି ଯିଏ ଏ ଯେଉଁ ଆପଣଙ୍କର ସବସିଡ଼ି ଟଙ୍କା ପଠାଇବା, ଇନପୁଟ ସବସିଡ଼ି ପଠାଇବା। ଦେଖନ୍ତୁ, ଔଷଧ ବିକଳରେ ଆପଣ ଯେତେବେଳେ ତାଟିଆ କାମୁଡ଼ିବେ, ମୋତେ କୁହନ୍ତୁ କାହିଁକି କାମୁଡ଼ିବେନି? କାହିଁକି ନା ଯେତେବେଳେ ତରବରିଆ ହିସାବରେ ଯିଏ କରେ, ଯିଏ ମାନେ କ'ଣ ବାହାଘର ବେଳେ ବାଇଗଣ ରୋଇଲେ କ'ଣ ବାଇଗଣ ଗଛ ହେଇଯିବ? ହେବନି। ତ ସେଥିପାଇଁ ଏସବୁ ଜିନିଷ କରିକି ଯିଏ ଇନପୁଟ ସବସିଡ଼ି କଲା, ଆପଣ କେନ୍ଦୁପତ୍ରମାନଙ୍କୁ ଦେଲା, ଏଥିରେ କ'ଣ ହେଇଛି ନା ସେମାନେ ଲୋକ ପଦମପୁରବାସୀ ମୋହିତ ହେବାର ନାହିଁ କି ଆକର୍ଷିତ ହେବାର ନାହିଁ ବିଜୁ ଜନତା ଦଳ, ସେହି ଭୟରେ ଏସବୁ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ଚେଷ୍ଟା କରୁଛି ଯେ ଭାରତୀୟ ଜନତା ପାର୍ଟି ପକ୍ଷରେ ଯେଉଁମାନେ ଅଛନ୍ତି, ଯେଉଁ ସମର୍ଥନ ଅଛନ୍ତି, ସେମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛି। ସକାଳେ ଆୟକର ବିଭାଗ ପକ୍ଷରୁ ଚଢ଼ଉ ହେଲା, ତିନୋଟି ସ୍ଥାନରେ ଚଢ଼ଉ ହେଲା, ଏବଂ ମଧ୍ୟ କୁହାଗଲା ସେ କେଉଁଠି ନା କେଉଁଠି ଗୋଟିଏ ବିଜେଡ଼ି ସମର୍ଥିତ ଯେଉଁ ନେତାମାନଙ୍କ ଘରେ ଚଢ଼ଉ ହେଲା। ଇଏ ଗୋଟିଏ ପରବର୍ତ୍ତୀ ଷ୍ଟେପ୍ରେ ସନ୍ଧ୍ୟା ସମୟରେ ଇଏ ମଧ୍ୟ ଯେଉଁ ରାଜ୍ୟ ସରକାରଙ୍କର ଇଏ ଗୋଟିଏ ଧନ୍ଦା, ଏ ବାସ୍ତବରେ ଆପଣ କ'ଣ ପାରୁଛନ୍ତି? ନାଇଁ ଦେଖନ୍ତୁ, ସକାଳେ ଯେଉଁଟା ହେଲା ଆମେ ତ ବିଭିନ୍ନ ଟିଭିରୁ ଆମେ ଜାଣିବାକୁ ଚେଷ୍ଟା କଲୁ, ଜାଣିବାକୁ ପାଇଲୁ ଯେ ରାଜ୍ୟ ଯେ ଏଠି କିଛିଟା ବଡ଼ ବେପାରୀ, ମୁଁ କହିଲି ପଚାରିଲି ଯେ ଏଇଟା କି ବେପାରୀ, କେଉଁ ବେପାରୀ ଏମାନେ? ନା ଏମାନେ ସେମାନେ କହିଲେ ଆଜ୍ଞା, ଯେଉଁମାନେ ଧାନ କିଣୁଛନ୍ତି, ଯେଉଁମାନେ ଧାନ କିଣୁଛନ୍ତି, ଯେଉଁମାନେ ଧାନ କିଣାରୁ, ଯେଉଁମାନେ ଆଜ୍ଞା କଟଣୀ ଛଟଣୀରୁ ଯିଏ ଗ୍ୟାପ୍ଟା ଧାନ ଧର କୁଇଣ୍ଟାଲରୁ ଯିଏ 10 କିଲୋ ମାରୁଛି, ଯିଏ ସୁତୁଲି ପଇସା ଖାଉଛି, ଯିଏ ଅଖା ପଇସା ଖାଉଛି, ଯିଏ ସେ ପଇସା ଗୁଡ଼ା ଯିଏ ଠୁଳ ଠୁଳ କରିକି ରଖିଛି, ସେ ବିଜୁ ଜନତା ଦଳ ସମର୍ଥନ ବୋଲି ବିଜୁ ଜନତା ଦଳ କ୍ଲେମ୍ କରୁଛି ଯେ ଆମର ସମର୍ଥନ ସେମାନେ, ଆମେ ତ କହୁନୁ ଆଜ୍ଞା। ଆଜ୍ଞା, ଯିଏ କେଳେଙ୍କାରୀ କରିଛି, ଯିଏ କଳାବଜାରୀ କରିଛି, ଯିଏ ଆଇଟି ପଇସା ଅନ୍ୟାୟ ହିସାବରେ ଉତ୍ପାଦନ କରିଛି, ତାକୁ ଆଇଟି ରେଡ଼୍ କରୁ କି ଦଣ୍ଡ ଦେଉ, ଆମର କିଛି ମତଲବ ନାହିଁ। କିନ୍ତୁ ଏଠି
जनवाक चाहूँगी जे जे कलाबजारी कर जे धान क्विंटेल रु दस किलो मार जे कटनी छटनी कर पैसा जी खाई रजु जनता दल ताको सुरक्षा दब एटा ही तो सी चेष्टा करा चाषी भाई मानक सुरक्षा न देकी कलाबजारी मानक सुरक्षा नबार टेंडर नहीं विजु जनता दल तो प्रति जदि अन्याय हुए यही मानक जो आटाक हो आई टी रेड करजु जनता दल आक्रोशमूलक भाव बलिया तरबिया भाव ड्रामा करके डर भयभीत पूरा आज्ञा भयभीत करने आम आसिक मार्केट रू एगुटा देखो गोटे कंबल ये शीत बढ़िले आम बाहर आसचु ये आम कंबल देखते किणुची जीन्स पैंट किणिलु यू जानवाक पाइल दुकान खोला अच्छे आज्ञा दुकान आप भी जाइए किनीपर जांच प्रक्रिया गोटे भिन्न पर अनुभव सका जो जांच प्रक्रिया चलता डोर बंद कर भरपथ तदन चलता कि खोलम खोला लोकों सान तदंत प्रक्रिया चलती ये प्रक्रिया को कमी देखते यदि तदंत हो तो जी दोषी दंड पाइब कि बास्तव ये तदंत प्रक्रिया को कमी देख सकाल तो आम दूर टीवी रे मीडिया वाला देखुलु जे अच्छा ये तो भितर बस मीडिया मैंने किसी निर्दिष्ट मीडिया भाई मैंने भितर बसिक रेकर्डिंग करके कहते हैं कौन जनवाक चेषा करते चेषा कर चाहूल विजु जनता दल रि नेता मंत्री मान जनवाक चेषा करते ये आपण ये करके रखु भयभीत करके रख से भयभीत करने कि मीडिया वाला डाक आई टी विभाग को राज्यर आई टी विभाग डाक कर सतरे पुलिस जदि चाहूँ भाई मैंने ये पदमपुर अच्छा जदि सतरे चाहूँ नाग फाशे पर सतुरी सतुरी चालीस विधायक मंत्री बुलूं अरेस्ट कर पुलिस मंत्री आज्ञा अनेक ना हत्याकांड पर संगीन दफा हाँ निश्चित भाव मुझे सही क्या कहूँ जदि सतरे पुलिस पुलिस जदि तार आईन कम करता आईन अंतर्भुक्त कम करता ये विधायक मंत्री माने जे नाग भाषा बस इडी नोटिस से आसिक बुलूं तो पुलिस आज्ञा धरिया को ना ये जी भारतीय जनता पार्टी समर्थन हम ताकू नाली आखि देखेबा विजु जनता दल जो मैंने पसंद करूना नाली आखि देखे विजु जनता दल पसंद करेबा तार व्यवस्था करूँ पदमपुरवासी पूरा स्वाभिमानी एवं साहसी पदमपुरवासी निष्पत्ति नहीं सारे कुनापुर भारी पड़ू से भारतीय जनता पार्टी भारी पड़ी से औषध विकल्प ताटिया कामुड़ी।